ଗାଡ଼ିଟି ଦେଖନ୍ତୁ ସକାଳେ ସକାଳେ ଆମେ କେଉଁଠୁ ଆସିକି ପହଞ୍ଚିଗଲୁଣି। ମାଉସୀ ତାର ଏଇଠି ସ୍କୁଟି ଧରିକି ଛିଡ଼ା ହେଇଛି। ଆଇ ଲଭ୍ ଭଦ୍ରକ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ହସୁଥାନ୍ତୁ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଆସି 7 ବାଜିଲାଣି, ମୋର ସବୁ କାମ ବି ସରିଗଲାଣି, ଆଉ ରୁମ୍ କ୍ଲିନିଂ ହେଇସାରିଲାଣି, ପୂଜା ବି ଦେଖନ୍ତୁ ହେଇସାରିଲାଣି, ଲାଲାକୁ ଟିକେ ଦେଖି ନିଅନ୍ତୁ, ପୂଜା ବି ସରିଗଲାଣି। ଆଉ ରୁଜିତାର ଆଜି ତ ସନ୍ଡେ, ରୁଜିତାର ଉଠିକି ଯାଇଛି, ବ୍ରସ୍ କରୁଛି। ଆଉ ଚାଲନ୍ତୁ ଆଜି ବଜାର ଟିକେ ଯିବା, ମାର୍କେଟିଂ କରିବା। ଆଉ ବଜାର ଗଲେ ଆପଣମାନଙ୍କୁ ସେଠି ଦେଖା ହେବ କ'ଣ କ'ଣ ମାର୍କେଟିଂ ହେଉଛି ଆଜି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହୋଇଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିବେ। ଚାଲନ୍ତୁ, ମୁଁ ଯଦି ବଜାର ଯିବି ଆପଣଙ୍କ ସହିତ ନିଶ୍ଚୟ ମିଶିବି। ବର୍ତ୍ତମାନ ସକାଳ ଟାଇମ୍, ବର୍ଷାଟା କାଲି ରାତିରେ ଜୋର ହୋଇଛି। ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ଟି ଦେଖିବେ। ମୁଁ ଗୋଟେ ଆଜି ଦେଖିନି, ମୁଁ ଦେଖିନଥିଲି ଚାଉଳ ହେଇଛି ଲାଗୁଛି ଏଇଗୁଡ଼ା କ'ଣ ଅଛି ପ୍ଲାଜୋ ପ୍ୟାଣ୍ଟ ଅଛି। ଦେଖଟା ମା ଗୋଟେ ଭିଡ଼ିଓ କଲ୍ କଲ ଛୁଆବେଳେ ଏଇଠି କେତେ ଖାଇଛୁ? ଛୁଆବେଳେ ଖାଇଛୁ, ଝିଅବେଳେ ହଁ ଝିଅବେଳେ ବର୍ଷା ଟିକେ ଟିକେ ପଡ଼ିଲାନି। ବର୍ତ୍ତମାନ ଆମେ ଚାଲିଲୁ ରିଲିଆନ୍ସ ଅଛି କି ଚାଉଳ ସହିତ ନା ତେଲ ସହିତ ଚାଉଳ ଫ୍ରି ଅଛି ବାସମତୀ?
ଶହେ ଟଙ୍କା ନା 600 ଟଙ୍କା 300 ଯେ ନଉଛେ ତାଙ୍କ ଭଲ ନା ଅଧା ପଇଲା ଅଫର ଅଛି ନେଇଯାଉ ସକାଳେ ତାଙ୍କର ଖାଇଦେଇ ପଳେଇଲେ କ୍ଷୀରର ଚକ ଚକ ଚପ ସେଇ ମାଛଟା ତୁ ଏଇ ମାଛଟା ଖାଇବୁ ବୋଲି କହିଥିଲୁ ତାହେଲେ ମୁଁ କିଛି କୁହା କହି କରେ କହିଲେ ଏବେ ଯାଏ ତୁ କହନା କଞ୍ଚା ଲଙ୍କା ଦଳିଲେ ଆଉ ସେ ବର୍ତ୍ତମାନ ମାଉସ ନା ପିସ୍ ଆଉ ସେ ନା କଞ୍ଚା ଲଙ୍କା ଦଳିଲେ ମାଛ ତରକାରୀରେ ତ କହୁଛି ମୁଁ ଆଉ କହିବା ଦରକାର କ'ଣ ତତେ କହ ହାପୁଡ଼ି ଦେବୁ ଆମର ପିଆଜ ଏଇଟା ଆମର କଞ୍ଚା ଲଙ୍କା ଏଇଟା ଆମର କଞ୍ଚା ଲଙ୍କା ଦେଖନ୍ତୁ ବର୍ତ୍ତମାନ ମୋ ମାମୁଁ ଘରୁ ମାନେ ଆମ ଘରୁ ଆସିଲେଣି ଯାଇଥିଲି ଭଉଣୀ ଆସିଥିଲା ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ପଳେଇ ଆସିଲି ଏତେ ଜୋର ବର୍ଷା ହଉଥିଲା କାହିଁକିନା ରୋଷେଇ କାଲି ସ୍କୁଲ ଥିଲା ଆଉ ଆମେ ପଳେଇ ଆସିଲୁ ଏଇଟା ଦେଖନ୍ତୁ ବହୁ ପଠେଇଥିଲା ଦେଖନ୍ତୁ ପୁରା ବଢ଼ିଆ ମଜବୁତ ହେଇଛି ଆଉ ଦେଖନ୍ତୁ ଯାଇଥିଲୁ ସକାଳେ ଆମେ ମାର୍କେଟିଂ କରିବା ପାଇଁ ଆଉ ସିଏ ତାର ବହୁତ ସାରା କିଣିଛି ଆଉ ମୁଁ ବେଶୀ କିଣିନି ମୋର ଅଳ୍ପ କିଣିଛି ଆଉ ଦେଖନ୍ତୁ ଏଇଟା ଚୁଡ଼ା ଭଜା ଗୋଟେ ଆଉ ଗୋଟେ କାଶ୍ମୀରି ରେଡ୍ ଚିଲି ଧରି ଯାଇଥିଲା ଆଉ ଏଇଟା ହେଉଛି ମିକ୍ସ ଛତୁଆ ଗୋଟେ କ'ଣ ଗୋଟେ ଆଣିଛ ଆଉ ପରିବା ମାର୍କେଟ ବି ଯାଇଥିଲୁ ଦେଖନ୍ତୁ ଗାଜର ଗୁଡ଼ା ଆସିଛି ଗାଜର ଆଉ ଲେମ୍ବୁ ଆସିଛି ଗାଜର ଲେମ୍ବୁ ଏଇଟା ଛୁଇଁନାଡ଼ି ଆଉ ଟମାଟୋ ଆଜି ଥିଲା 90 ଟଙ୍କା କିଲୋ ଟମାଟୋ ବି ଆଣିଛି ଆଉ ଶାଗ ବହୁତ ପ୍ରକାର ଆସିଛି କଡ଼ମ ଶାଗ ସବୁ ରଖିଦେଇକି ପଳେଇଥିଲି ମାର୍କେଟିଂ କରିଲି ତାପରେ ଆଣିକି ଆମ ଏଠି ରଖିଲି ତାପରେ ପୁଣି ଘରକୁ ଯାଇଥିଲି କାହିଁକିନା ଘର ଆମ ଏଇ ପାଖରେ ଆଉ ପୁଣି ଯାଇଥିଲି ଦେଖନ୍ତୁ ଆଜି ମାଛ ହେଇଥିଲା ଖାଇବା ପିଇବା ଖାଇବା ପିଇବା ସେଠି ହେଲା ଆମେ ପଳେଇ ଆସିଲୁ କାହିଁକିନା ଆମର ଲାଲା ଅଛି ଭୋଗ ସନ୍ଧ୍ୟା ଦିଆଯିବ ଆଉ କଡ଼ମ ଶାଗ ଗୁଡ଼ା ଦେଖନ୍ତୁ ଫ୍ରେଶ୍ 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 କଡ଼ମ ଶାଗ ଆଉ ଇଏ ବୋଇତାଳୁ ଆସିଛି ଦେଖନ୍ତୁ ପୁରା ସୁନ୍ଦରିଆ ବୋଇତାଳୁଟେ ଆଉ ଏ ପୁରା କଷି ଭେଣ୍ଡି ଆସିଛି ତାକୁ ଫ୍ରିଜ୍ରେ ରଖିବା ଆଉ ସେଇଟା ମୁଁ ପଳେଇ ଆସିଲି କହିଲି ତୋର ରହ ମୁଁ ଯାଉଛି ମୋର ବହୁତ କାମ ସବୁରେ ସବୁ ନ ରଖିଲେ ଖରାପ ହେଇଯିବ ଆଉ ଏଇଟା ପୋଟଳ ଗୋଟେ କିଲୋ ପୁରା ପୋଟଳ ଅଛି ଗୋଟେ କିଲୋ ଆଉ ଶାଗ ଆଣିଥିଲି ଦେଖନ୍ତୁ ରଖିଦେଇଛ ଘରକୁ ପଳେଇଥିଲି ଶାଗ ଗୁଡ଼ା ପୁରା ଦେଖନ୍ତୁ ଝାଉଁଳି ପଡ଼ୁଛି ଟିକେ ଦେଖନ୍ତୁ ଏଇଟା କି ଶାଗ ଦେଖିକି କହିବେ ଏଇଟା ହେଉଛି ସୁନସୁନିଆ ଶାଗ ଆଉ ଖାଇଲେ ବଢ଼ିଆ ନିଦ ହେବ ଆଉ କଞ୍ଚା ଲଙ୍କା ଦେଖନ୍ତୁ ପୁରା ଟିକେ ଟିକେ କଞ୍ଚା ଲଙ୍କା ବଢ଼ିଆ ରାଗ ଲାଗିବ ଆଉ ଛୁଇଁ ଗୁଡ଼ା କ'ଣ ଛୁଇଁ ଏବେ ରେଟ୍ କେତେ ଛୁଇଁଟା ପୁରା ଫ୍ରେଶ୍ ଥିଲା ଆଣିଲି ଏଇ 3 ଛୁଇଁ ନେଲା 20 ଟଙ୍କା କିନ୍ତୁ ବଢ଼ିଆ ହାଇ ଛୁଇଁ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ପୁରା ତାଟକା ତାଟକା ବଜାର ପୁରା ଏଇଗୁଡ଼ା ମୋତେ ଦେଖିଲାକୁ ଖାଲି ବହୁତ ଘରକୁ ନେଇଆସିବ ଦେଖନ୍ତୁ ଛୁଇଁ ଆଉ ବୋଉ ତାର ଦେଇଛି କ'ଣ ଅମୃତଭଣ୍ଡା ଦୁଇଟା ଦେଇଛି ଦେଖନ୍ତୁ ଆଉ ଦେଉଥିଲା ମୁଁ ଆଣିଲିନି ଦେଖନ୍ତୁ ଦୁଇଟା ଅମୃତଭଣ୍ଡା ଆଉ ଏଇଟା କି ଶାଗ ଆଣିଛି ନିଶ୍ଚୟ ଦେଖିବେ ବନ୍ଦ କରିଦେଇଛି ଶାଗଟା ଦେଖନ୍ତୁ ଏଇଟା କି ଶାଗ ଆପଣମାନେ ନିଶ୍ଚୟ କହିବେ ଆଉ ଏଇଟା ମୁଁ ଆଣିଛି ଶାଗ ବି କରିବି ପକୁଡ଼ି ବି ଦୁଇଟା ବନେଇବି ଆର ଦେଖନ୍ତୁ ଏଇଟା ହେଉଛି ମଦୁରଙ୍ଗା ଶାଗ ଏଇଟା ବାଡ଼ିର ହେଇଥିଲା ବହୁତ ତାର ମେଚଣ୍ଡ ଭରିଦେଇଛି ଚାଲନ୍ତୁ ସବୁ ରଖିଦେବା ଫ୍ରିଜ୍ରେ ତାପରେ ସନ୍ଧ୍ୟା ଦେବା ତାପରେ କଥାବାର୍ତ୍ତା ହେବା ପୁରା ମଦୁରଙ୍ଗା ଶାଗ ଏଇ ଶାଗ ତ ଆଉ ମିଳୁନି ଖାଇବାକୁ ଆଉ ଦେଖନ୍ତୁ ପୁରା ଫ୍ରେଶ୍ ଶାଗ ପୁରା ମାନେ ମୋର ଲୋଭ ବାହାରି ଦେଖିଲାକୁ ପୁରା ଗ୍ରୀନ୍ ଗ୍ରୀନ୍ ମାନେ ମୋର ବେଶୀ ଲୋଭ ଚାଲନ୍ତୁ ମୁଁ ଏଇଟା ସବୁ ଫ୍ରିଜ୍ରେ ଯେତେବେଳେ ରଖିବି ଫ୍ରିଜ୍ଟା ପୁରା କ୍ଲିନ୍ ହେଇଛି ରହିଛି ଫ୍ରିଜ୍ଟା ଦେଖେଇଦେବୁ ପୁରା ଦେଖନ୍ତୁ ଫ୍ରିଜ୍ଟା କାଲି ପୁରା ପୁରା ଆଇଛି ଆମର ସବୁ ଦେଖିଲୁ ଦେଖନ୍ତୁ ପୁରା କ୍ଲିନ୍ ହେଇଛି ଫ୍ରିଜ୍ କହିକି ଦେଖନ୍ତୁ
ଆମର ଫ୍ରିଜ୍ ପୁରା କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ ଆଇସ୍ ଜାମ୍ବର ବି କ୍ଲିନ୍ ହେଇଛି, ଏବେ ସେଇଟା ଥଣ୍ଡା ହେଉଛି। ଏବେ ଏଇଠି ଦେଖନ୍ତୁ ପୁରା ସବୁ ପୁରା ଦେଖନ୍ତୁ, ମାମା ଥଣ୍ଡା ବି ଆଣିଛନ୍ତି। ଏବେ ସବୁ ମାମା ପରିବା ଗୁଡ଼ା ଏବେ ସବୁ ଏଇ ଫ୍ରିଜ୍ରେ ପୁରେଇ ଦେବେ।